ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଶିଖିବା। ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଗୁଣନ ଶିଖିବା। ଦୁଇ ଅଙ୍କ ବିଶିଷ୍ଟ ଗୁଣଟି ଶିଖିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଗୋଟେ ଦଶକ ଘର ଅଙ୍କ ଆଉ ଗୋଟିଏ ଏକକ ଘର ଅଙ୍କ ଉପରେ ଆସିବ, ଆଉ ଗୋଟିଏ ସଂଖ୍ୟା ସେମିତି ଦଶକ ଘର ଅଙ୍କ, ଏକକ ଘର ଅଙ୍କ ଆସିବ। ଏଇ ଜାଗାରେ ଆମେ ସୋପାନ ଦେଖିଦେବା ପିଲେ। ଆମେ ତିନୋଟି ସୋପାନ ଦେଇ ଆମେ ଦୁଇ ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା। ତିନୋଟି ସୋପାନରେ କ'ଣ ଆସିବ ନା, ପ୍ରଥମ ସୋପାନରେ ଆମେ ଦୁଇଟି ସଂଖ୍ୟାର ଏକକ ଘର ଅଙ୍କକୁ ଗୁଣିବା ଏବଂ ଦ୍ୱିତୀୟ ସୋପାନରେ ତଳ ସଂଖ୍ୟାର ଆମେ ଏକ ଘର ଅଙ୍କ ନେଲେ ତାପରେ ସଂଖ୍ୟାର ଦଶ ଘର ଅଙ୍କ ନେବା, ଏପଟେ ଦଶ ଘର ଅଙ୍କ ନେଲେ ତାପରେ ଏକ ଘର ଅଙ୍କ ନେବା। ଏମିତି କହିବାକୁ ଗଲେ ଛକି ଭାବରେ, କ୍ରସ୍ ଭାବରେ ଏକକ ଦଶକ ଏବଂ ଦଶକ ଏକକ ଘର ଅଙ୍କକୁ ଗୁଣି ନେବା। ଦ୍ୱିତୀୟ ସୋପାନ ଗୁଣିବା, ତାଙ୍କ ଗୁଣଫଳକୁ ମିଶେଇକି ଲେଖିବା। ତୃତୀୟ ସୋପାନରେ କେବଳ ଦଶକ ଘର ଅଙ୍କକୁ ଗୁଣିବା ଆଉ ଲେଖିବା। ଏଇ ପ୍ରକାରରେ ଏଇ ପାଠଟି ଯିବ। ତେବେ ବର୍ତ୍ତମାନ ଗୋଟିଏ ସଂଖ୍ୟା ଦେଖିନେବା, 15 ଗୁଣନ 28। ତାପରେ 8, ପ୍ରଥମ ସୋପାନରେ 8 ଗୁଣନ 5 ଗୁଣିଲେ 8 ଗୁଣନ 5, 8 ପଞ୍ଚା 40। ଏ ପ୍ରକାର ଲେଖିବା 0 ଏବଂ 4, 4କୁ ଛୋଟ ଭାବରେ ହାସଲ ରୂପେ, 0କୁ ଉପରେ। ଦ୍ୱିତୀୟ ସୋପାନରେ 8 ଗୁଣନ 1 ଯୁକ୍ତ 2 ଗୁଣନ 5, 8କେ 8, 2 ପଞ୍ଚା 10 ସମାନ 18 ଲେଖିନେଲେ। ତୃତୀୟ ସୋପାନ ଦଶକ ଘର ଅଙ୍କ ଗୁଣନ ଦଶକ ଘର ଅଙ୍କ, 2 ଗୁଣନ 1, ଉତ୍ତର ଆସିଲା 2। ଶେଷରେ ଆକୁ ଆମେ ପୁଣି ମିଶେଇ ନେବା। 0, 8 4 12, 2 ରଖିନେଲା 1, 2 1 3 1 4। ଏହି ପ୍ରକାରେ ଆମେ ଦୁଇ ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିପାରିବା। ଏହିପରି ଭାବେ ଆମେ ତିନି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ସଂଖ୍ୟାର ଗୁଣନ ମଧ୍ୟ ଶିଖିନେବା। ତିନି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଆସିଲେ ସ୍ଥାନୀୟ ମାନ ଦୃଷ୍ଟିରୁ ଶତକ, ଦଶକ ଏବଂ ଏକକ ଘରର ଅଙ୍କ ଆସିବ। ଏ ପ୍ରକାର ତିନି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଆମେ 5ଟି ସୋପାନ ଦେଇକି ଯିବା। ପ୍ରଥମ ସୋପାନରେ ଆମେ ଉଭୟ ସଂଖ୍ୟାର ଏକ ଘର ଅଙ୍କକୁ ଗୁଣିଦେଲେ। ଦ୍ୱିତୀୟ ସୋପାନ ଗୋଟିଏ ସଂଖ୍ୟାର ଏକ ଘର ଅଙ୍କ ଦ୍ୱିତୀୟ ସଂଖ୍ୟାର ଦଶକ ଘର ଅଙ୍କ ସହିତ, ପୁଣି ଦଶକ ଘର ଅଙ୍କ ଏକ ଘର ଅଙ୍କ ସହିତ ଗୁଣାଯିବ। ତୃତୀୟ ସୋପାନରେ ଏକ ଘର ଅଙ୍କକୁ ଶତକ ଘର ଅଙ୍କ ସହିତ, ଅନ୍ୟ ଏକ ସଂଖ୍ୟାର ଶତକ ଘର ଅଙ୍କ ଏକକ ଘର ସହିତ ଏବଂ ଉଭୟ ସଂଖ୍ୟାର ଦଶକ ଘର ଅଙ୍କକୁ ସିଧା ଭାବରେ ଗୁଣି ନିଆଯିବ। ଚତୁର୍ଥ ସୋପାନରେ ଆମେ ଏକକ ଘର ଅଙ୍କକୁ ବାଦ ଦେଇ ଦଶକ ଘର ଅଙ୍କକୁ ଶତକ ଘର ଅଙ୍କରେ, ଶତକ ଘର ଅଙ୍କକୁ ଦଶକ ଘର ଅଙ୍କରେ ଗୁଣି ନେବା ଏବଂ ପଞ୍ଚମ ସୋପାନରେ ଉଭୟ ଏକକ ଓ ଦଶକ ଘର ଅଙ୍କକୁ ବାଦ ଦେବା, ଶତକ ଘର ଅଙ୍କ ଦୁଇଟିକୁ ଗୁଣି ନେବା। ଇଏ ଥିଲା ଆମର ସୋପାନ। ବର୍ତ୍ତମାନ ସଂଖ୍ୟାଟିକୁ ଦେଖିନେବା। ସଂଖ୍ୟା ପାଇଁ ନେଇଛେ 123 ଗୁଣନ 125। ପ୍ରଥମ ସୋପାନ ଏକ ଘର ଅଙ୍କକୁ ଗୁଣିଲେ 5 ଗୁଣନ 3, 5 ତିରି 15। ଦ୍ୱିତୀୟ ସୋପାନରେ 5 ଦୁନେ 10, 2 ତିରି 6 ସମାନ 16। ତୃତୀୟ ସୋପାନ 5 ଗୁଣନ 1, 1 ଗୁଣନ 3, 5କେ 5 ଯୁକ୍ତ 1 ଗୁଣନ 3 8, 2 ଗୁଣନ 2, 2 ଦୁନେ 4 ହେଲା 12। ଚତୁର୍ଥ ସୋପାନ ଏକ ଘର ଅଙ୍କ ବାଦ ଦେଲେ, ତାପରେ ଆମେ ଗୁଣିଲେ 2 ଗୁଣନ 1, 1 ଗୁଣନ 2। ଚତୁର୍ଥ ସୋପାନ ସରିଛି, ଯୋଗଫଳ 4। ଏବଂ ପଞ୍ଚମ ସୋପାନରେ ଶତକ ଘର ଅଙ୍କକୁ ଉଭୟ ଗୁଣିଦେଲେ 1 ଗୁଣନ 1। ବର୍ତ୍ତମାନ ଯୋଗ କରିନେବା, 5 6 1 7, 2 1 3, 4 1 5 1। ଇଏ ହେଲା ଆମର ତିନି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ଏହିପରି ଆମେ ଭାବେ ଆମେ ଦୁଇ ଅଙ୍କ ଏବଂ ତିନି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିନେବା।